ରାଜଓ୍ୱାସରୁ ଜେଲ୍ର ଅନ୍ଧାରୀ କୋଠରୀ, 7 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ଏବେ ଝାରପଡ଼ା ଜେଲ୍ରେ। ସର୍ବଶିକ୍ଷା ଅଭିଯାନ ଅର୍ଥକୁ ସୁହା କରି ଗିରଫ ହୋଇଥିବା ଓପେପା ଏକାଉଣ୍ଟସ୍ ଆକାଉଣ୍ଟାଣ୍ଟ ନଳିନୀ କୁମାରୀ ପୃଷ୍ଟି ଏବଂ ତାଙ୍କ ତହସିଲଦାର ସ୍ୱାମୀ ଝାରପଡ଼ା ଜେଲ୍ରେ ରହୁଛନ୍ତି। ସେପଟେ ଏହି ଘୋଟାଲାରେ ଆଉ କିଛି ବ୍ୟକ୍ତିଙ୍କ ସମ୍ପୃକ୍ତି ବି ସନ୍ଦେହ କରୁଛି ଭିଜିଲାନ୍ସ। ଦୁହିଁଙ୍କୁ ଖୁବ୍ ଶୀଘ୍ର ରିମାଣ୍ଡରେ ନେବ ଭିଜିଲାନ୍ସ। ସମୟ ଥିଲା ଉତ୍କଳ ଭିଲା ଆପାର୍ଟମେଣ୍ଟରେ ରାଜକୀୟ ଠାଣିରେ ଦିନ କାଟୁଥିଲେ ଏହି ଦୁଇ ସରକାରୀ ଦମ୍ପତି। ଗତକାଲି ଭିଜିଲାନ୍ସ ଦ୍ୱାରା ଗିରଫ ହେବା ପରେ ଏବେ ଝାରପଡ଼ା ଜେଲ୍ରେ ଦିନ କଟୁଛି। ଭୁବନେଶ୍ୱର ଝାରପଡ଼ା ଜେଲ୍ ମହିଳା ୱାର୍ଡ ସେଲ୍ ନମ୍ବର 13 ଓପେପା ମୁଖ୍ୟ ଆକାଉଣ୍ଟସ୍ ଅଫିସର ନଳିନୀ କୁମାରୀ ପୃଷ୍ଟିଙ୍କ ନୂଆ ଠିକଣା। ସର୍ବଶିକ୍ଷା ଅଭିଯାନ ଅର୍ଥ ହେରଫେର ଅଭିଯୋଗରେ ଗିରଫ କରିଛି ଭିଜିଲାନ୍ସ ସେଲ୍। ନଳିନୀଙ୍କ ସ୍ୱାମୀ ଛତ୍ରପୁର ତହସିଲଦାର ବିଜୟ କେତନ ସାହୁ ବି ଝାରପଡ଼ା ଜେଲ୍ରେ। ପୁରୁଷ ୱାର୍ଡର 21 ନମ୍ବର ସେଲ୍ରେ ତାଙ୍କୁ ରଖାଯାଇଛି। ଗତକାଲି ରାତିରେ ଦୁହେଁ ଖାଇଥିଲେ ରୁଟି ଓ ଡାଲମା। ଆଜି ସକାଳେ ଉପମା ସହ ଘୁଘୁନି ଓ ଚା ଦିଆଯାଇଥିଲା। ମଧ୍ୟାହ୍ନ ଭୋଜନରେ ଭାତ, ମାଛ ଓ ଭେଣ୍ଡି ଭଜା ଖାଇଥିଲେ ଗିରଫ ଦମ୍ପତି। ସ୍ତ୍ରୀଙ୍କ 90 ଲକ୍ଷ ଟଙ୍କା ନିଜ ଆକାଉଣ୍ଟରେ ରଖିବା ବିଜୟଙ୍କ ପାଇଁ ମହଙ୍ଗା ହୋଇଛି। ସ୍ତ୍ରୀଙ୍କୁ ପ୍ରୋତ୍ସାହନ ଦେବା ଅଭିଯୋଗରେ ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ନଳିନୀ କୁମାରୀ ପୃଷ୍ଟି ଓ ତାଙ୍କ ସ୍ୱାମୀ ଶ୍ରୀ ବିଜୟ କେତନ ସାହୁ ସ୍ଥାବର ଓ ଅସ୍ଥାବର ସମ୍ପତ୍ତିର ମୂଲ୍ୟ 6 କୋଟି 87 ଲକ୍ଷ ହେବ ବୋଲି ପ୍ରାରମ୍ଭିକ ଆକଳନ କରାଯାଇଥିଲା। ସେପ୍ଟେମ୍ବର 12 ତାରିଖ ପର୍ଯ୍ୟନ୍ତ ସେମାନଙ୍କୁ ଜୁଡିସିଆଲ କଷ୍ଟଡିକୁ ପଠାଇଛନ୍ତି। କୁବେର ଦମ୍ପତି ନଳିନୀ ଓ ବିଜୟ ତାଙ୍କ ଘରୁ ଜବତ ସମ୍ପତ୍ତିର କାଗଜପତ୍ର ଓ ବ୍ୟାଙ୍କ ଆକାଉଣ୍ଟର ଖୋଳତାଡ଼ କରୁଛି ଭିଜିଲାନ୍ସ। ବର୍ତ୍ତମାନ ସୁଦ୍ଧା ଠାବ ହୋଇଛି ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଓ ପୁରୀରେ ରହିଛି କୋଟି ଟଙ୍କାର ଫ୍ଲାଟ, ରାଜକୀୟ ଷ୍ଟାଇଲ୍ରେ ଘର, ଭିତର ସାଜସଜା ଆଖି ଖୋସିଲା ଭଳି। 8 ଲକ୍ଷ ଟଙ୍କାର LED TV ଓ ବହୁ ଅତ୍ୟାଧୁନିକ ସାମଗ୍ରୀ ରହିଛି। ଜଣେ ସରକାରୀ କର୍ମଚାରୀ 18 ବର୍ଷ ମଧ୍ୟରେ କିଭଳି 7 କୋଟି ଟଙ୍କାର ମାଲିକାଣୀ ହୋଇପାରିଲେ ତଦନ୍ତ ଆବଶ୍ୟକ ବୋଲି ପୂର୍ବତନ ପୋଲିସ DG କହିଛନ୍ତି। ଗୋଟେ ଲୋକ 18 ବର୍ଷ ବି ଚାକିରି ହେଇନାହିଁ, FA ମାନେ ଓଡ଼ିଶା ଫାଇନାନ୍ସ ସର୍ଭିସର ଅଫିସର, ଏତେ ମାତ୍ରାରେ ସମ୍ପତ୍ତି ସୁଲ କରିବ, ଏଇଟା କେବେ ଭାବିପାରିବ ନାହିଁ। ତଦନ୍ତ ଦରକାର କି କେମିତି ଏ କୋଟି ଅଫିସର କେମିତି ଏତିକି ପଇସା ଜମା କରିପାରିଲା, ତା ସାଙ୍ଗେ ଆଉ କେହି କେହି ଲିପ୍ତ ଅଛନ୍ତି, ସେମାନଙ୍କୁ ଏଇ ମାନେ ଯେ ତଦନ୍ତ ପରିଭୂତରେ ଆଣିବା ପଡ଼ିବ। ଏହି କୋଟିପତି ଦମ୍ପତିଙ୍କର ଅନ୍ୟ କିଛି ଜାଗାରେ ସମ୍ପତ୍ତି ଥିବା ସନ୍ଦେହ କରୁଛି ଭିଜିଲାନ୍ସ। ଏବେ ସୁଦ୍ଧା ଏହି ସରକାରୀ ଦମ୍ପତିଙ୍କ ପାଖରୁ ପ୍ରାୟ 7 କୋଟି ଟଙ୍କାର ସମ୍ପତ୍ତି ଠାବ କରିଛି ଭୁବନେଶ୍ୱର ଭିଜିଲାନ୍ସ। ଆଉ ଏବେ ଏମାନଙ୍କୁ ରିମାଣ୍ଡ ଆଣିବାକୁ ଯୋଜନା ମଧ୍ୟ କରୁଛି। ରିମାଣ୍ଡ ବେଳେ ଆଉ କିଛି ସମ୍ପତ୍ତିର ଖୋଲତାଡ଼ ହେବ ବୋଲି ଆଶା ରଖିଛି ଭୁବନେଶ୍ୱର ଭିଜିଲାନ୍ସ। ଭୁବନେଶ୍ୱର ଭିଡ଼ିଓ ଗ୍ରାଫର ଶକ୍ତି ପଣ୍ଡାଙ୍କ ସହ ଦୀପକ ସାମଲ, କଳିଙ୍ଗ TV।